କୁହ ମେଡିସିନ ଡବାରେ ଏତିକି ସବୁ କଣ ପାଇଁ କଢା ହେଇଛି? ତମ ଇଚ୍ଛା ତମେ କାଢିବ? ମାଡ ଖାଇବ? ବାଡି କୁଆଡେ ଗଲା? ଏଇଠି ତ ବାଡି ଆଉ। ତମ ଇଚ୍ଛା ତମେ ଥୋଇଦବ। ବାଡି ନା ଶୁଣିକି ଥୋଇଦବ। ଚାହିଁଲ କୁହୁ ଚାହିଁଲ ଭାରି ଦୁଷ୍ଟ ହେଉଛ ତମେ। ଏଇ କୁହୁ କୁହୁ ଏ ଖଟ ଉପରେ ଯାକ ଏଗୁରା ସବୁ କଣ ପାଇଁ ଏଗୁରା ସବୁ ଫୋପଡ଼ା ହେଇଛି? ଆକୁ କିଏ ଉଠେଇବ? ଉଠ। 5 କହିଲା ଭିତରେ 1 2 3 4 5 ସବୁ ଡବାରେ ଥୁଅ। ସାଇଜ କରିକି ସବୁ ଥୁଅ। କଣ କଣ ଚୁଡ଼ି ଡବା ଦେବି? ହଉ ଚୁଡ଼ି ଡବା ଦେବି। ଆକୁ ଥୋଇଦିଅ, ମେଡିସିନ ଖରାପ ହେଇଯିବ। ହାଉଲା ହାଉଲି ସବୁ ଥୁଅ। ଆଉ ଏମିତି କରିବ? ତମ ଇଚ୍ଛା। ମାମା ଇଚ୍ଛା ମାମା ଦିଟା ପିଟି ଦେବ। ମାମା ଇଚ୍ଛା ମାମା ପିଟି ଦେବ ତ ଟିକେ ପିଟି ଦେବି। ପିଟି ଦେବି ଟିକେ ପିଟି ଦେବି। କାଟୁନି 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 କାଟୁନି। ମୋ ଇଚ୍ଛା ମୁଁ ଟିକେ ଖୋବି ଦେବି। ମୋ ଇଚ୍ଛା ମୁଁ ଟିକେ ଚିମୁଡ଼ି ଦେବି। ଛାଡ଼ ମୋ ବାଡ଼ି ଛାଡ଼। ବାଡ଼ି ଛାଡ଼। ବାଡ଼ି ଛାଡ଼। ମାଡ଼ ଖାଇବ। ବାଡ଼ି ଛାଡ଼। କୁହୁ ମାଡ଼ ଖାଇବ। ବାଡ଼ି ଛାଡ଼। ଛାଡ଼ ମୋ ବାଡ଼ି ଛାଡ଼। ହଁ ତମ ଇଚ୍ଛା ତମେ ଥୋଇଦେବ। ନିଅ ଥୁଅ। ଆଗ ଥୋଇସାର ତାପରେ ଯାଇ ବାଡ଼ି ଧରିବ। ନାଇଁ ସେ ପଇସା ଥାଉ। ସେ ପଇସା ପୁରୁଣା କାଳିଆ ପଇସା। ମୋର ଜେଜେମା ନୁହଁ, ମୋ ଜେଜେମା ମତେ ସେ ପଇସା ଦେଇଥିଲା। ସେ ପଇସା ଆମର ଯୋଉ ମା ନଥିଲେ ଜେଜେମା ଯେ ଠାକୁରଙ୍କ ପାଖକୁ ଯାଇଛନ୍ତି, ସେ ମତେ ଏସବୁ ପଇସା ଦେଇଥିଲେ। ବୁଝିପାରିଲ? କହିଲେ ଆକୁ ଖର୍ଚ୍ଚ କରିବନି। ତମ ଇଚ୍ଛା। ତମ ଇଚ୍ଛା। ମାଡ଼ ମାଡ଼ ମାଡ଼। ଏଗୁଡ଼ା ସବୁ ଥୁଅ। କହିଲା ମୋ ଗୋଡ଼ ବିନ୍ଧୁଛି। ଆଉ କାଲିଠୁ ଖେଳିବାକୁ ଯିବନି। ଆମ ଗୋଡ଼ ହାତ ବିନ୍ଧୁଛି ମାନେ ଆଉ ଖେଳିବାକୁ ଯିବନି। ଭଲ ହେଇଗଲେ ଯିବ। ଆଉ ସେ ଦେବୁ ଭାଇକି ମନା କରିଦେବି। ମୁଁ କହିବି ଆଉ ଟୋଟାଲି ଆସିବନି କି ଗୁଡ଼ୁକୁ ଡାକିବନି। ଗୁଡ଼ୁ ଦୁଷ୍ଟ ପିଲା, ତା ଗୋଡ଼ ହାତ ବିନ୍ଧୁଛି। ସେ ଘରେ ମେଥପ୍ଲସ୍ ମୁଭ୍ ସବୁ ଘାଣ୍ଟି ପକଉଛି। ଆଉ ତାକୁ ଖେଳିବାକୁ ଡାକିବନି। ହେଲା? ବୁଝିଲ? କୁହ ଆଜି ମାମା କୋଉଠି ବାଡ଼େଇଲା? କୁହ ମାମା ଆଜି କୋଉଠିକି ବାଡ଼େଇଲେ ଲୋ? ମୋ ଧନକୁ କୋଉଠିକି ମାମା ପିଟିଲେ ଲୋ? ଟିକେ କହିଦିଅ। ଥୋଇଦିଅ ତାକୁ ଥୁଅ। ଔଷଧ ଖାଇବ? ହଁ ଏଥିରେ କୁହୁ ଔଷଧ ଖାଇବ। ଭେରି ଗୁଡ୍ ଗୁଡ୍ ଗାର୍ଲ। ସୁନା ପିଲା। ଗୁଡୁ ଖାଣ୍ଟି ଜୟପୁର ସୁନା। ସେଇଟା ମୋ ମାମା କାନର ନୁହଁ, ସେଇଟା ପାପାର ପ୍ୟାଣ୍ଟରେ ଲାଗିଥିଲା, ସେଇଟା ଭାଙ୍ଗି ଯାଇଛି। କେମିତି ଭାଙ୍ଗିଗଲା ଆଉ। ଟାଟା ବାଏ ବାଏ ଗୁଡ୍ ନାଇଟ୍।